ଜଣେ କାଠୁରିଆ ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରି ପରିବାର ଚଳାଉଥିଲେ। ଦିନକର କଥା, ଜଙ୍ଗଲରେ କାଠ କାଟିବା ସମୟରେ କୁରାଢ଼ୀଟି ଗଛ ମୂଳରେ ଥିବା ଏକ ପୋଖରୀ ଭିତରେ ପଡ଼ିଗଲା। କାଠୁରିଆଟି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ପାଣି ଭିତରୁ ଗଙ୍ଗାମାତା ଆସି ତାର ଦୁଃଖ ସହି ନ ପାରି ତାକୁ ପଚାରିଲେ, ତୋର କ'ଣ ହେଲା? କାଠୁରିଆ ଜଣକ କହିଲା, ମା, ମୋର କୁରାଢ଼ୀଟି ପାଣି ଭିତରେ ପଡ଼ିଯାଇଛି। ଗଙ୍ଗାମାତା ପାଣି ଭିତରକୁ ଯାଇ ଏକ ସୁନାର କୁରାଢ଼ୀ ଆଣିଲେ ଓ ତାକୁ ଦେଖାଇଲେ। କାଠୁରିଆ କହିଲା, ଏଇଟା ମୋର ନୁହେଁ। ତାପରେ ଏକ ରୂପା କୁରାଢ଼ୀକୁ ଆଣିଲେ। ତାପରେ କାଠୁରିଆ ଜଣକ କହିଲା, ଏଇଟା ମୋର ନୁହେଁ। ତାପରେ ତା ନିଜ କୁରାଢ଼ୀକୁ ଦେଖାଇଲେ। କାଠୁରିଆ ଜଣକ ଖୁସି ହୋଇ ଏଇଟା ମୋର ବୋଲି କହିଥିଲା ଓ ଗଙ୍ଗାମାତା ଖୁସି ହୋଇ 3 କୁରାଢ଼ୀ ତାକୁ ଦେଇଥିଲେ ଓ ସେ ଖୁସିରେ ଘରକୁ ଧରିକି ଗଲା ଓ ବିକ୍ରି କରି ପରିବାର ଚଳିଲା। ଏମିତି କିଛି ଦିନ ଚାଲିଲା। ସେ ଧୀରେ ଧୀରେ ତାର କର୍ମକୁ ଭୁଲିଗଲା ଓ ତାର ସେହି ସମ୍ପତ୍ତି ପାଇଁ ଗର୍ବ ଅହଙ୍କାରରେ ବାଟ ଚାଲିଲା। ଗର୍ବ ଅହଙ୍କାର ଫଳରେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସିଲା। ସେହି କାଠୁରିଆ ଦିନେ ଭାବିଲା ପୁଣି କାଠ କାଟିବାକୁ ଯିବ ଓ ଗଲା। ପୋଖରୀରେ ଜାଣିଶୁଣି ନିଜ କୁରାଢ଼ୀକୁ ପାଣି ଭିତରକୁ ଫିଙ୍ଗିଦେଲା ଓ କାନ୍ଦିଲା। ଗଙ୍ଗାମାତା ଆସି ତାକୁ ପୁଣି ପଚାରିଲେ, କ'ଣ ହେଲା? କାଠୁରିଆ ଜଣକ କହିଲା, ମା, ମୋର କୁରାଢ଼ୀ ପାଣି ଭିତରେ ପଡ଼ିଯାଇଛି। ଓ ଗଙ୍ଗାମାତା ସୁନାର କୁରାଢ଼ୀ ଆଣି ତାକୁ ଦେଖାଇଲେ, ଏଇଟା ତୋର? କାଠୁରିଆ ଜଣକ କହିଲା, ହଁ, ଏଇଟା ମୋର। ତାପରେ ଗଙ୍ଗାମାତା ପାଣି ଭିତରୁ ଆଉ ବାହାରିଲେ ନାହିଁ। ତାପରେ ମନ ଦୁଃଖରେ କାଠୁରିଆ ଜଣକ ଘରକୁ ଫେରି ଆସିଲା ଓ ସେ ଜାଣିପାରିଲା ଯେ କର୍ମ ହିଁ ଭଗବାନ। ଆମେ ଯଦି କର୍ମ ନ କରିବା, ଆମକୁ ଭଗବାନ ମଧ୍ୟ ସାହାଯ୍ୟ କରିବେ ନାହିଁ। ଧନ୍ୟବାଦ। ମୋର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।